ବହୁତ ଦିନ ତଳର କଥା। ମଧୁପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଅନେକ ଲୋକ ବସବାସ କରୁଥିଲେ। ମଧୁପୁରରେ ବିଶ୍ୱନାଥ ନାମକ ଜଣେ ଗରିବ ଚାଷୀ ମଧ୍ୟ ରହୁଥିଲା। ସେ ବହୁତ ପରିଶ୍ରମୀ, ଚାଷ କାମ କରି ନିଜର ପରିବାର ଚଳାଏ। ବିଶ୍ୱନାଥର ପରିବାର କହିଲେ ତା ସ୍ତ୍ରୀ ଓ ତାର ଗୋଟିଏ ପୁଅ। ସୁଖ ଦୁଃଖରେ ଜୀବନ ଚାଲିଥାଏ। ଦିନେ ବିଶ୍ୱନାଥ ଚାଷ ଜମିରେ କାମ କରୁଥାଏ। ହଠାତ୍ ଗୋଟିଏ ଜାଗାରେ ତାର ନଜର ପଡ଼ିଲା। ସେଠାକୁ ଯାଇ ସେ ଦେଖିଲା ଚମକୁଥିବା ଏକ ଆକର୍ଷଣୀୟ ଛୋଟ ପଥରଟିଏ। ପଥରଟି ଦେଖିବାକୁ ବହୁତ ସୁନ୍ଦର। ବିଶ୍ୱନାଥ ପଥରଟିକୁ ଘରକୁ ନେଇ ଆସିଲା। ହେଲେ ତାହା କୌଣସି ସାଧାରଣ ପଥର ନଥିଲା, ତାହା ଥିଲା ଏକ କୁହୁକ ପଥର। ହେଲେ ବିଶ୍ୱନାଥ ତାହା ଜାଣିନଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଦିନ ବେଳେ ବିଶ୍ୱନାଥ ନିଜ ଚାଷ କାମରେ ବ୍ୟସ୍ତ ରୁହେ ଏବଂ ସନ୍ଧ୍ୟା ହେଲେ ଘରକୁ ଫେରିଆସେ। ଦିନକର କଥା, ହଠାତ୍ କେଉଁଠୁ ଆକାଶରେ ଅଦିନିଆ କଳା ବାଦଲ ମାଡ଼ି ଆସିଲା। କିଛି ଦିନ ଯାଏଁ ବର୍ଷା ପବନ ଲାଗି ରହିଲା। ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ିଲା। ଶେଷରେ ବର୍ଷା ଛାଡ଼ିବା ପରେ ବିଶ୍ୱନାଥ ଚାଷ ଜମିର ହାଲଚାଲ ଦେଖିବା ପାଇଁ ବାହାରିଗଲା। ଚାଷ ଜମିରେ ପହଞ୍ଚି ଦେଖେ ତ ପାଣି ପଶି ସବୁ ଫସଲ ନଷ୍ଟ ହୋଇଯାଇଛି। ଏହା ଦେଖି ବିଶ୍ୱନାଥ ବହୁତ ମନ କଷ୍ଟ କଲା ଏବଂ କାନ୍ଦିବାକୁ ଲାଗିଲା। କାରଣ ଚାଷ ଜମିରୁ ଯେଉଁ ଫସଲ ଅମଳ ହୁଏ ସେଥିରେ ତାର ପରିବାର ଚଳେ। ବିଶ୍ୱନାଥ ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚି ସେ ତାର ସ୍ତ୍ରୀକୁ ସବୁ କଥା ଜଣାଇଲା। କୁହୁକ ପଥର ଏହି ସବୁ କଥା ଶୁଣୁଥିଲା। ଶେଷରେ ସେ ବିଶ୍ୱନାଥର ଦୁଃଖ ସହି ନ ପାରି ତା ଆଗରେ ଆସି ଉଭା ହେଲା। ଠିକ୍ ସେହି ସମୟରେ ଘର ଭିତରେ ଏକ ଉଜ୍ଜଳ ଆଲୋକ ଝଲସି ଉଠିଲା। ବିଶ୍ୱନାଥ, ମୁଁ କୁହୁକ ପଥର। କାହିଁ କେଉଁଦିନୁ ତୁମ ଚାଷ ଜମିରେ ରହି ଆସୁଥିଲି। ତୁମେ ବହୁତ ପରିଶ୍ରମୀ ଓ ଦୟାଳୁ। ମନ ଦୁଃଖ କର ନାହିଁ। ତୁମେ ମୋତେ ଯେଉଁ ଜାଗାରୁ ଆଣିଥିଲ ସେହି ଜାଗାକୁ ଯାଅ। ତୁମର ସବୁ କଷ୍ଟ ଦୂର ହୋଇଯିବ। ବିଶ୍ୱନାଥ ଓ ତା ପରିବାର ଆଶ୍ଚର୍ଯ୍ୟ ହୋଇ ସବୁ ଶୁଣୁଥାନ୍ତି। କୁହୁକ ପଥର କଥା ଶୁଣି ବିଶ୍ୱନାଥ ହାତରେ କୋଦାଳ ଧରି ଚାଷ ଜମି ଆଡ଼କୁ ବାହାରି ପଡ଼ିଲା। ପଥର ଯେଉଁଠାରୁ ମିଳିଥିଲା ସେଠାରେ କିଛି ସମୟ ଖୋଳିଲା ପରେ ବିଶ୍ୱନାଥକୁ ଏକ ବଡ଼ ବାକ୍ସ ମିଳିଲା। ବାକ୍ସଟି ସୁନା ଗହଣାରେ ଭର୍ତ୍ତି ହୋଇ ରହିଥିଲା। ତାହା ଦେଖି ବିଶ୍ୱନାଥର ଖୁସି କହିଲେ ନ ସରେ। ମନେ ମନେ ଈଶ୍ୱର ଓ କୁହୁକ ପଥରକୁ ବହୁତ ଧନ୍ୟବାଦ ଜଣାଇଲା। ତାପରେ ସେମାନଙ୍କର ସବୁ ଦୁଃଖ ଦୂର ହୋଇଗଲା। ବିଶ୍ୱନାଥ ନିଜ ପରିବାର ସହ ଖୁସିରେ ରହିଲା। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଆମେ ଏଥିରୁ ଶିଖିଲେ ଯେ କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳ ମିଳିଥାଏ।